ଗୁଡା ଗଲା ଟେକି ଉଠିବ ଏମିତି ଟାଇମ୍ ଟେକୁଥିବ ହେଲା ଗଛ ଗଡ଼ି ଖାଇବେ ନା ଟେକି ଯେତେ ଖାଇବେ ସେତେ ଲମ୍ବା ହେବେ ହେଲା ସବୁ ଆଗକୁ ଟେକି ଉଠିବ ଆଗରୁ ଟେକି ଉଠିବ ସବୁ ହେଲା ଗଛ ସବୁ ଟେକି ଦେବ ଟେକି ତା ଉପରୁ ଚଢ଼ିବ ହେଲା ଆଉ ଆସ୍ତେ ଆସ୍ତେ ମାଛ ପର୍ଯ୍ୟନ୍ତ ଆସ୍ତେ ଟେକିଯିବ ତାପରେ ଗାଈ ଖାଇବ ଯେତେ ଛାଡ଼ି ଖାଇବେ ସେତେ ଜଲ୍ଦି ବଢ଼ିବ ଲମ୍ବା ପତ୍ର ହେଇଥିଲା ନା ଏଇ ପତ୍ର ଆମ ସିଆଡ଼େ ଛେଳି ହେଇଥିଲା ନା ଛୁଆ ଏ ପତ୍ର ଜମା ରଖିନ ପୁରା ପାଡ଼ି 10 ବର୍ଷ ଯଦି ଖାଇଥାନ୍ତା ରାପିକି ତାପରେ ବନ୍ଦ କରିଦେଇଥାନ୍ତା ପୁଣି ଖାଇବି ତାପରେ କାଳେ କାଳେ ମୁଁ ପାଟି ମୁଁ ଖାଇଛି ଜାଣି ଆଗେ ବୁଲିଛି କୋଉଠି ଭଲ ଅଛି ଦେଖି ଆସିଛି ଯାଇକି ପାଖ ଧରନ୍ତି ଏଇଟା गुजरात रे पत्र सब समान करती नुहे ना गुजराती जर किए पत्र के ये पिचिंग जान लोक ना दिन नहीं ये करती पानी पूरा चोखा बे प्रॉपर गाड़ी खाली देबेन तो छा गाड़ी खाली के देबेन बहुत स्लेब अच्छे ना ना रही कुंडाई हम पुणी आ कौन
কিন্তু সেই মানে ঘাটি করে কাম তার জীবন জীবন